ଶାସ୍ତ୍ର ପୋଥିର ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ଇତିହାସ। ଶବର ରାଜା ବିଶ୍ୱାବାସଙ୍କ ହାତରୁ ନୀଳମାଧବ ପୂଜା ପାଇବା ହେଉ ଅବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରିଚାଳନାରେ ମହାପ୍ରଭୁ ଅଧାଘଡ଼ା ରହିବା, ସବୁକିଛି ନିଗୁଢ଼ ତତ୍ତ୍ୱରେ ଆଚ୍ଛନ୍ନ। ଯେତେ ଶୁଣିଲେ, ଯେତେ ବୁଝିଲେ ଆଉ ଗାଇଲେ ବି ସମ୍ପୂର୍ଣ୍ଣ ହୁଏନି ଶ୍ରୀଜଗନ୍ନାଥଙ୍କ ଲୀଳା କାହାଣୀ। ସେଥିମଧ୍ୟରୁ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ମାଉସୀ ମା ମନ୍ଦିରର କାହାଣୀ ଅନ୍ୟତମ। କେହି କେହି ଶ୍ରୀଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର କହୁଥିଲେ ମଧ୍ୟ ବାସ୍ତବ କଥା କିନ୍ତୁ କିଛି ଭିନ୍ନ ରହିଛି। ଜଗନ୍ନାଥ ସଂସ୍କୃତି ପ୍ରଚାରକଙ୍କ ମତରେ ମାଉସୀ ମା ମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ଘର ସମ୍ପୂର୍ଣ୍ଣ ଭିନ୍ନ। ମାଉସୀ ମା ମନ୍ଦିର କହନ୍ତି, ସେ ମାଉସୀ ମା ମନ୍ଦିର କଦାପି ନୁହଁ। ଏଇ ଯେଉଁ ହେଉଛନ୍ତି ଗୋଟେ ଭ୍ରାନ୍ତ ଧାରଣା ଭକ୍ତମାନଙ୍କ ଭିତରେ ଅଛି, ତାକୁ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ସମସ୍ତ ହେଉଛନ୍ତି ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ମୁଣ୍ଡରୁ ଛାଡ଼ି ଦିଅନ୍ତୁ ଯେ କେବେ ହେଲେ ଗୁଣ୍ଡିଚା ମନ୍ଦିରଟା ମାଉସୀ ମା ଘର ନୁହଁ। ଗୁଣ୍ଡିଚା ମନ୍ଦିରଟା ହେଉଛନ୍ତି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ। ପ୍ରାୟ ଭକ୍ତମାନେ ତାକୁ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ତାକୁ ମଧ୍ୟ ଗୁଣ୍ଡିଚା ଘର କୁହାଯାଇଛି। ଗୁଣ୍ଡିଚା ଘର ମାନେ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ। ମହାପ୍ରଭୁଙ୍କ ଆବିର୍ଭାବ ସ୍ଥାନକୁ ଶ୍ରୀଗୁଣ୍ଡିଚା ମନ୍ଦିର ବା ଗୁଣ୍ଡିଚା ଘର କୁହାଯାଉଥିବା ବେଳେ ବଡ଼ ଦାଣ୍ଡର ବଡ଼ଗଣ୍ଡିରେ ରହିଛି ମାଉସୀ ମା ମନ୍ଦିର। ସେହିପରି ରାଣୀ ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ହୋଇଥିବା ବେଳେ ମହାପ୍ରଭୁଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ। ଲୋକକଥା ଅନୁସାରେ ଜଳ ପ୍ରଳୟ ସମୟରେ ଦେବୀ ଅର୍ଦ୍ଧାସିନୀ ଅଧା ଜଳ ଶୋଷି ମାନବ ସମାଜକୁ ରକ୍ଷା କରିଥିବାରୁ ମହାପ୍ରଭୁଙ୍କ ମାଆଙ୍କ ଅଧା ମାଉସୀ ରୂପରେ ବିଶ୍ୱବିଦିତ ହୋଇ ପୂଜା ପାଉଛନ୍ତି। ସେହିପରି ରାଣୀ ଗୁଣ୍ଡିଚାଙ୍କ ବ୍ୟାକୁଳତା କାରଣରୁ ମହାପ୍ରଭୁଙ୍କ ଅଧା ଗଢ଼ା ମୂର୍ତ୍ତି ନିର୍ମାଣ ହୋଇ ଶ୍ରୀମନ୍ଦିରରେ ସ୍ଥାପନା ପାଇବାରୁ ବର୍ଷକେ ଥରେ ଜନ୍ମବେଦୀକୁ ଆସିବାକୁ ନିବେଦନ କରିଥିଲେ। ସେହିଦିନଠାରୁ କାଳିଆ ସାନ୍ତେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରା କରୁଛନ୍ତି। ରଥଯାତ୍ରା ପରେ ବାହୁଡ଼ା ଅବସରରେ ମହାପ୍ରଭୁ ମାଉସୀ ମା ମନ୍ଦିର ତଥା ଅର୍ଦ୍ଧାସିନୀ ମନ୍ଦିର ନିକଟରେ ପୋଡ଼ ପିଠା ଖାଇ ନୀଳା ଜଳକୁ ବାହୁଡ଼ିବାର ପରମ୍ପରା ରହିଛି। ଅର୍ଦ୍ଧେ ପ୍ରଳୟ ଜଳ ଶୋଷନ୍ତି, ପ୍ରଳୟ କାଳରେ ତାଙ୍କର ଗୋଟିଏ ଅନ୍ୟ ନାମ ଏଥିପାଇଁ ରହିଛି ଅର୍ଦ୍ଧ ଶୋଷିନୀ। ତେଣୁ ସେହି ମନ୍ଦିରରେ ସ୍ୱତନ୍ତ୍ର ହେଉଛି ପୁର ଡାସ, ଯାହାକି ଛେନା ପୋଡ଼ ପିଠା ମାଉସୀ ସ୍ୱରୂପରେ ଆସିବା ସମୟରେ ମହାପ୍ରଭୁଙ୍କୁ ହେଉଛନ୍ତି ଫେରିବା ବେଳରେ ଦେଇଥାନ୍ତି, ଏବଂ ସେହି ପୋଡ଼ ପିଠାକୁ ମହାପ୍ରଭୁ ପାଇ ପ୍ରତ୍ୟାବର୍ତ୍ତନ କରନ୍ତି ନୀଳାଦ୍ରି ମଣ୍ଡପକୁ। ଏହା ହିଁ ହେଉଛନ୍ତି ଏ ଶ୍ରୀମନ୍ଦିରର ବ୍ୟବସ୍ଥା। ଏହିପରି ଭାବରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଗୋଟିଏ ପରେ ଗୋଟିଏ ରୋଚକ ଫର୍ଦ୍ଦ ଯୋଡ଼ି ହୋଇଛି, ଯାହାକୁ ଶୁଣି ସାଧାରଣ ବ୍ୟକ୍ତିଟି ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ କହି ଭାବବିହ୍ୱଳ ହେଉଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।